ହାଇ ସାଙ୍ଗମାନେ, ଆଜି ଆମେ ଯାଉଛେ ମୋ ଭାଉଜର ମିଠା ଖିଆ। ଆଉ ଭାଉଜର ମିଠା ଖିଆ ଯିବା ବାହାନାରେ ମୁଁ ଟିକେ ବାହାରି ପଡ଼ିଛି ବୁଲାବୁଲି କରିବି। ବହୁତ ଦିନ ହେଲା ଘରେ ରହିଥିଲି, ଜମାରୁ ବାହାରି ପାରୁନଥିଲି। ଆଜି ଟିକେ ବାହାରି ପଡ଼ିଛି, ଭାଉଜ ଘରକୁ ବି ଯିବି, ମିଠା ଖିଆ ଟିକେ ବୁଲି ବୁଲିକି ଆସିବି। ବଡ଼ବାପା ପୁଅ ଭାଇ ତାଙ୍କ ମାନେ ଭାଉଜ ବଡ଼ବାପା ଘରକୁ ଯିବି। ହେଇ ଦେଖନ୍ତୁ ଛୁଆ ତା ବାପା, ବହୁତ ଖରା ହେଉଛୁ। ମୁଁ ଏଇ ପଛପଟରେ ବସିଛି, ଆମ ସାନ ଛୁଆ ବି ମୋ କୋଡ଼ରେ ବସିଛି, ଶୋଇଯାଇଛି। ବାବା ଦେଖନ୍ତୁ ଆମ ଛୁଆ କେମିତି ବାଏ ବାଏ କରିଦେଉଛୁ ଖରାର। ତା ବାପା ଗୋଟେ ହାତରେ ମୋବାଇଲ ଧରିଛନ୍ତି, ମୋତେ କହୁଛନ୍ତି ନେ ଧରିବା ପାଇଁ, ଏ ମୋତେ ଦେଇଦେଲେ, ମୁଁ ଧରିଲି। ଆଉ ଏବେ ଯିବା, ବହୁତ ଖରା, ପୁରା ମୋ ମୁଣ୍ଡ ଉପରେ ଖରା ପଡ଼ିଗଲା। ଦେଖନ୍ତୁ ରାସ୍ତାରେ ଆମେ ଏବେ ଯାଉଛେ। ଏମିତି ଗାଡ଼ିରେ ବସିକି ଯିବାକୁ ବହୁତ ଭଲ ଲାଗେ, କିନ୍ତୁ ମୋ ମୁହଁଟା ଶୁଖିଯାଇଛି ଏଥିପାଇଁ କି ବହୁତ ଖରା ନା। ମୁଁ ଟିକେ ଜଲ୍ଦି କହୁଥିଲି ଆସିବି ମାନେ ବାହାରିକି, ସେ ତାଙ୍କର ଛର ହେଇକି ଚାଲିଗଲେ, ଛର ହେଇତେ ଛର ହେଇକି ଆସିକି ପୁଣି ବ୍ୟାଙ୍କ ଯେ ଗଲେ, ବ୍ୟାଙ୍କ ଆସିକି ଲେଟ୍ ହେଇଗଲା। ଭିଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦ୍ୱିପହର ସମୟ, ଗୋଟେ ଟାଇମ୍ ବାଜିଛି, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଦୁଃଖର କଥା ଏଇଆ କି ଆମ ଛୁଆ ସାନ, ତାକୁ ନେଇକି ଖରାରେ ଆସିବା କଥା ନୁହେଁ। ଯେହେତୁ ବଡ଼ମା ଫୋନ୍ କରିକି କହିଥିଲା ଯିବା ବୋଲି, ସେଥିପାଇଁ ଆସିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭିଉ। ମୋତେ ଏମିତି ମାନେ ଗାଡ଼ିରେ ବସିକି ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ବଡ଼ମା ଫୋନ୍ କରିକି କହିଲା, ମୁଁ ଟିକେ ବହୁତ ଖୁସି ହେଇଗଲି। ଯାହା ହଉ ଟିକେ ଯିମି ବୁଲାବୁଲି କରି ଆସିମି, ଆଉ କେଣେ ଯାଇପାରୁନି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ ପୁରା ଭିଉ ଅଲ୍ ଟୋଟାଲ୍ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଖଜୁର ଗଛ, ଏଇଟା କ'ଣ ବଡ଼ ବଡ଼ ଗଛ, ଲୋକ ଖରାରେ ବି ଫାଙ୍କାରେ ଯାଉଛନ୍ତି। କେତେ ସୁନ୍ଦର, ବହୁତ ଖରା ବି ହେଉଛୁ, ମୁହଁକୁ ପୁରା ଗରମ ହାୱା ବାଜୁଛୁ। ମୁଁ ଆମ ସାନ ଛୁଆକୁ କୋଳରେ ଧରିଛି, ମୁଁ ତାକୁ ଦେଖେଇ ପାରୁନି। ତାକୁ ଗୋଟେ ଓଦା ଗାମୁଛା ମାନେ ଢଙ୍କେଇ ଦେଇଛି, ଆଉ ସେ ଶୋଇପଡ଼ିଛି, ଶୋଇପଡ଼ିଛି ଆଉ ବସିଛି। ପୁଣି ଆମେ ଏବେ ଯିବା, ଯାଇକି ବଡ଼ମା ଘର କେତେବେଳେ ପହଞ୍ଚିବା, ପହଞ୍ଚିଲା ପରେ ତାଙ୍କର ସେଠି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବେ। ଦେଖନ୍ତୁ ବାଟରେ ଚାଲିଛି, କେତେ ବଢ଼ିଆ ଦେଖାଯାଉଛୁ। ଏଇ ଚାଳ ଘରୁ ମା କେତେ ସୁନ୍ଦର ପାରି ଆସିଲେ ଦେଖନ୍ତୁ, ଗରମ ଦିନ ପାଇଁ କେତେ ବଢ଼ିଆ। ଏଇ ଦେଖ ସ୍କୁଲ ପହଞ୍ଚିଲା, ଏଇ ଦେଖନ୍ତୁ ମନ୍ଦିର। ଏବେ ଆସିଗଲେ ଆମେ, ଏଇଟା କେଉଁ ଜାଗା, କେତେ ସୁନ୍ଦର। ରୁହନ୍ତୁ, ଗଲା ପରେ ଆପଣମାନଙ୍କୁ ଦେଖେଇବି ଏଇଟା କେଉଁ ଜାଗା। ଏ ଗାଈ ଦେଖନ୍ତୁ ବାଟରେ ରେଷ୍ଟ ମାରୁଛୁ, ଖରା ଯୋଗୁଁ ଛାଇ ତଳେ ରେଷ୍ଟ ନେଉଛୁ। ଏଇଟା କେଉଁ ଜାଗା? ନୂଆପୋଲ, ନୂଆପୋଲ। ପ୍ରକୃତରେ ମୁଁ ଏଇଟା ଭଲସେ ଜାଣିନାହିଁ ଏଇଟା କେଉଁ ଜାଗା। ହଁ, ଏଇଟା ଝରଣା ଘାଟି। ଦେଖନ୍ତୁ ଏଇଟା ଝରଣା ଘାଟି ପହଞ୍ଚିଗଲେ। ଏବେ ଆମେ ଝରଣା ଘାଟି ଇଏରେ ଯାଉଛେ, ତାପରେ ଯିବା, ଯାଇକି ଭାଉଜ ଘରକୁ ଯିବା। ତାଙ୍କର କ'ଣ ମାନେ ହେଇଥିବ ଆଇଟମ୍ ଖାଇବା ହେଇଥିବ କି ହେଇନଥିବ କି କିସ କରୁଥିବେ, ଯାଇକି ପହଞ୍ଚିଲେ ଦେଖାଯିବ। ଆଉ ମୁଁ କିନ୍ତୁ ଘରୁ ବାହାରି ଆସିଛି, ଯାହା ବି ହେଲେ ବୁଲାବୁଲି କରିବାକୁ, ବୁଲାବୁଲି କରିବି। ଆଉ ଦେଖନ୍ତୁ ଛାଇ ତଳେ ଲୋକମାନେ କେତେ ରେଷ୍ଟ ନେଉଛନ୍ତି। ମୁଁ କହୁଥିଲି ଯିବିନି ଘରୁ, ଏଇ ଆସିଗଲେ ଭାଉଜ ଘର ପହଞ୍ଚିଗଲେ। ଦେଖନ୍ତୁ ଏଇଠି ମୋ ଦିଦି ଦେଖନ୍ତୁ ତରକାରୀ ରାନ୍ଧୁଛି, ଏଇ ମୋ ଭାଇ ଯାହାର ମିଠା ଖିଆ ସେ ଅଟା ଚକୁଟୁଛି, ଇଏ ବି ଆଉ ଜଣେ ସାନ ଭାଇ ସିଏ ବି ଚକୁଟୁଛି, ଇଏ ବି ଆଉ ଜଣେ ପିସି ପୁଅ ଭାଇ, ଆଉ ସେ ଏଠି ଆଈ ବସିଛି। ଏଇଠି ମୋ ଦିଦି ରାନ୍ଧୁଛୁ, ଆଉ ଏଇଟା ମୋ ବଡ଼ ମା ଏଇଠି ଠିଆ ହେଇଛି, ସେଠି ମୋ ବୋଉ ବସିଛି, ସେଇଟା ମୋ ପିସି ଠିଆ ଯାଇ ଠିଆ ହେଇଛି ସେଇଠି, ସେଇଟା ମୋ ଦିଦି ଝିଅ, ସେଇଟା ଆମ ବଡ଼ ଛୁଆ ଦେଖନ୍ତୁ, ସେଇଟା ଆମ ସାନ ଛୁଆ। ବାଟରେ ଆସିଲା ବେଳେ ସେ ଶୋଇ ପଡ଼ିଥିଲା। ରୋଷେଇ